ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ତନ୍ତ୍ର ବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ଜାମୁକୋଳି ଖାଇବାର ବିଶେଷ ଲାଭ ବିଷୟରେ। ଏଥିପାଇଁ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଆସନ୍ତୁ ଜାଣିବା ଜାମୁକୋଳିର ଅନେକ ଲାଭ ବିଷୟରେ। ଜାମୁକୋଳି ଏକ ଏପରି ବୃକ୍ଷ ହୋଇଥାଏ, ଯେଉଁଥିର ଔଷଧୀୟ ଗୁଣ ଅଧିକ ପରିମାଣରେ ରହିଥାଏ। ଏହାର ପତ୍ର ହେଉ କିମ୍ବା ଫୁଲ ହେଉ କିମ୍ବା ଫଳ ହେଉ, ଯାହାକୁ ଆମେ ଜାମୁ ନାମରେ ଜାଣିଛୁ, ସେଥିରେ ଔଷଧୀୟ ଗୁଣ ଭରି ହୋଇ ରହିଥାଏ। ବିଶେଷ କରି ଏହାଦ୍ୱାରା ମଧୁମେହ ଜନିତ ରୋଗକୁ ମୁକ୍ତି ମିଳିଥାଏ। ଏହା ସହିତ ଅନେକ ଗୁଡ଼ିଏ ରୋଗ ପାଇଁ ମଧ୍ୟ ଏହାର ବ୍ୟବହାର କରାଯାଇଥାଏ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଏହି ବିଷୟରେ ଚର୍ଚ୍ଚା କରିବା। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ। ବନ୍ଧୁଗଣ, ଏହା ମଧୁମେହରେ, କାନର ଦରଜରେ, ମୁହଁଜନିତ ସମସ୍ୟାରେ, ଏହା ସହିତ ପେଟ ସମ୍ବନ୍ଧୀୟ ଅସୁବିଧାରେ ଏହା ବହୁତ ଅଧିକ ଉପଯୋଗୀ ହୋଇଥାଏ। ସାଧାରଣତଃ ଗ୍ରାମରେ ଆପଣଙ୍କୁ ଜାମୁକୋଳିର ଅନେକ ଗଛ ମିଳିଯାଏ। ବିଭିନ୍ନ ଜାଗାରେ, ଅନେକ ବଗିଚାରେ ଏହି ଗଛ ଅଧିକ ପରିମାଣରେ ମଧ୍ୟ ଲାଗିଥାଏ। ଏହାଦ୍ୱାରା ଅଧିକ ପରିମାଣରେ ଜାମୁକୋଳି ସଂଗ୍ରହ କରି ଏକା ସାଙ୍ଗରେ ବିକାଯାଇଥାଏ। ଏହା ବୈଜ୍ଞାନିକ ନାମ ହେଉଛି ସିଜିଜିୟମ୍ କ୍ୟୁମୁନି କୁହାଯାଏ ଏବଂ ସଂସ୍କୃତରେ ଏହାକୁ ମହାଫଳା କୁହାଯାଇଥାଏ। ଏହି ଫଳ ମଧ୍ୟରେ ଆଇରନ୍ ରହିଥାଏ, ଭିଟାମିନ୍ ଏ ଏବଂ ଭିଟାମିନ୍ ସି ମଧ୍ୟ ରହିଥାଏ। ଏହା ସହିତ ବହୁତ ଭଲ ଆଣ୍ଟି ଅକ୍ସିଡାଣ୍ଟ ଏହା ମଧ୍ୟରେ ମିଳିଥାଏ। ଏହା ଆମ ଇମ୍ୟୁନିଟି ବଢ଼ାଇବାରେ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏଥିରେ ଥିବା ଆଇରନ୍ ଆମ ରକ୍ତ କମିକୁ ପୂରଣ କରିଥାଏ। ଏଥିରେ ଥିବା ଭିଟାମିନ୍ ସି ଏବଂ ଭିଟାମିନ୍ ଏ ଆମ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ସହିତ ଏଥିରେ କିଛି ଏପରି ତତ୍ତ୍ୱ ମିଳିଥାଏ, ଯାହା ମଧୁମେହକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ କରିଥାଏ। ଯଦି କୌଣସି ବ୍ୟକ୍ତିର ମୁହଁରେ କିମ୍ବା ଗଳାରେ ଛେଲା ହୋଇଥାଏ, ଦାନ୍ତ ସମ୍ବନ୍ଧୀୟ କିଛି ରୋଗ ହୋଇଥାଏ, ତେବେ ଆପଣଙ୍କୁ ଏହି ଜାମୁ ଗଛର ପତ୍ର ରସ କାଢ଼ି ସେଥିରେ କୁଳି କରନ୍ତୁ। ଏହାଦ୍ୱାରା 1ରୁ 2 ଦିନ ମଧ୍ୟରେ ଆପଣ ଦେଖିବେ, ଛେଳା ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯିବ। ଯଦି ଆପଣଙ୍କ ଦାନ୍ତରେ କିମ୍ବା ମାଢ଼ିରୁ ରକ୍ତ ବାହାରୁଥାଏ, ତେବେ ଆପଣ ଏହାର ପତ୍ରକୁ ନେଇ ଖରାରେ ଶୁଖାଇ ତାହା ପେଷ୍ଟ ତିଆରି କରି ସେଥିରେ ଦାନ୍ତ ଘଷିବା ଦ୍ୱାରା ଦାନ୍ତଜନିତ ସମସ୍ୟା ଦୂର ହୋଇଥାଏ। ଯଦି ଆପଣଙ୍କୁ ମଧୁମେହ ଥାଏ, ତେବେ ଜାମୁର ମଞ୍ଜିକୁ ଗୁଣ୍ଡ କରି ତାହାକୁ ପାଉଡ଼ର ତିଆରି କରି ଦିନକୁ ତିନିଥର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ମଧୁମେହ ଠାରୁ ଲାଭ ମିଳିଥାଏ। ଯଦି ଆପଣଙ୍କ କାନରେ ଦରଜ ଥାଏ, ତେବେ ଆପଣ ଏହାର ଜାମୁର ମୁଞ୍ଜି ନେଇ ତାହାକୁ ପେଶି ପାଉଡ଼ର ତିଆରି କରନ୍ତୁ ଏବଂ ଏହାପରେ ସେଥିରେ କିଛି ମହୁ ମିଶାଇ କାନରେ ପକାଇବା ଦ୍ୱାରା ଲାଭ ମିଳିଥାଏ। ଏହାଦ୍ୱାରା କାନରୁ ରକ୍ତ ବାହାରିବା, କାନରୁ ପୁଜ ହେବା ଏବଂ ଦରଜ ହେବା ସବୁ ବନ୍ଦ ହୋଇଯାଏ। ତ ବନ୍ଧୁଗଣ, ଆପଣମାନେ ଜାଣିଗଲେ ଜାମୁକୋଳି ଖାଇବା ଦ୍ୱାରା କ'ଣ ସବୁ ଫାଇଦା ହୋଇଥାଏ ଏବଂ କେମିତି ଏହାକୁ ବ୍ୟବହାର କରିବେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ସମସ୍ତ ଲୋକଙ୍କୁ ସେୟାର କରନ୍ତୁ। ତ ରହିଲି, ନମସ୍କାର।